ବନ୍ଧୁତା ଦିବସ ବନ୍ଧୁତା ଦିବସ ଷ୍ଟୋରି ବିଷୟରେ ଜାଣିବାକୁ ହେଲେ ଭାଗ 1କୁ ଦେଖିବା ପାଇଁ ଅନୁରୋଧ। ଆସନ୍ତୁ ଏବେ ଭାଗ 2 ପଢ଼ିବା। ମୁଁ ହଡ଼ବଡ଼େଇକି ତାଙ୍କ ଆଡ଼େ ଅନେଇଲି। ମୋର ତ ଏଠି କେହି ଚିହ୍ନା ଜଣା ନାହାନ୍ତି। ଏମିତି ମୋତେ ସାର୍ ବୋଲି କିଏ ଡାକିଲା? ଦେଖିଲାରୁ କିଏ ଜଣେ ହାତ ଠାରିକି ଡାକୁଥାନ୍ତି। ମୁଁ ତାଙ୍କ ପାଖକୁ ଯାଇ ପଚାରିଲି, ଆପଣ ମୋତେ ଡାକୁଥିଲେ କି? କ'ଣ ହୋଇଛି କୁହନ୍ତୁ। ତା ଭିତରୁ ଜଣେ କହିଲେ, ସାର୍ ଆପଣ କ'ଣ ଏବେ +2 ଫାର୍ଷ୍ଟ ଇୟରରେ ଜଏନ୍ କରିଛନ୍ତି କି? ସାଇନ୍ସ, ଆର୍ଟ୍ସ ନା କମର୍ସ କେଉଁଥିରେ ଆଡ଼ମିସନ୍ କରିଛନ୍ତି? ଆଉ ଆପଣଙ୍କ ନାଁ କ'ଣ? ମୋ ନାଁ ଆଲୋକ। ମୁଁ +2 ସାଇନ୍ସରେ ଆଡ଼ମିସନ୍ କରିଛି। ଆଜି ପ୍ରଥମ ଦିନ ତ ଏବେ ଆସି ପହଞ୍ଚିଲି। ତାଙ୍କ ଭିତରୁ ଜଣେ କହିଲେ, ଓଃ ତୁମ ନାଁ ତାହେଲେ ଆଲୋକ। ଆଲୋକର ଆଗ ପଛରେ କିଛି ଅଛି ନା ନାହିଁ? ଯେମିତି ସାହୁ, ପାତ୍ର କି ପଟ୍ଟନାୟକ ଇତ୍ୟାଦି ଅଛି? ନା ନାହିଁ। ଆଲୋକ ସାଙ୍ଗରେ ଟାଇଟେଲ୍ ଲଗେଇବ ଆଉ ଘର ବିଷୟରେ ବି କହିବ ନା? ତୁମ ଘର କୋଉଠି? ସେ କଥା ତୁମକୁ ବି ପଚାରିବାକୁ ପଡ଼ିବ ନା କ'ଣ? ମୋ ନାଁ ଆଲୋକ ସାହୁ। ଏ ପାଖ ଗାଁ ଭଗବତପୁରରେ ଆମ ଘର ଏଇଠୁ 3 କିମି ଦୂର ହେବ। ଆପଣ ବି ଜାଣିଥିବେ ଏଇ ପାଖରେ ଆମ ଘର। ଜଣେ ମୋତେ ଅଟକେଇକି କହିଲେ, ଆରେ ରହ ଏତେ ସ୍ପିଡରେ କୁଆଡ଼େ ଯାଉଛୁ? ତତେ ଯେତିକି ପଚାରିଲେ ସେତିକି କହିବୁ। କ'ଣ ଆଗକୁ ମାଡ଼ି ଯାଉଛୁ? ମୁଁ ମନେ ମନେ ଭାବୁଥାଏ କଲେଜରେ ଏଣ୍ଟ୍ରି କରୁ କରୁ ଏମାନେ ମୋତେ ଏମିତି କ'ଣ ପଚାରୁଛନ୍ତି? ଏମାନେ କିଏ? ଲାଗୁଛନ୍ତି ଏମାନେ ମୋ ସିନିୟର ହୋଇଥିବେ ବୋଧେ, ସେଥିପାଇଁ ଏମାନେ ଏମିତି ପଚାରୁଛନ୍ତି। ମାନେ ୟାକୁ ହିଁ ବୋଧେ ରାଗିଂ କୁହନ୍ତି। ହଉ ଦେଖିବା କ'ଣ ହେଉଛି। ଯଦି ଡରିଯିବି ତାହେଲେ ଏମାନେ ମୋତେ ହଇରାଣ ନିଶ୍ଚୟ କରିବେ। ଦେଖିବା ସମୟ କ'ଣ କରୁଛି। ଗୋଟେ ଝିଅ ସେ ଭିତରୁ ବାହାରି ପଚାରିଲା, ଆରେ ଏତେ ଭାବୁଛୁ କ'ଣ? କ'ଣ ଚୁପ୍ ହୋଇଗଲୁ ଯେ? ପିଲା ଏବେ ପ୍ରଥମ କରି କଲେଜ ଆସିଛି। ନୂଆ କଲେଜ ଆଉ ନୂଆ ନଲେଜ ବି ଗେନ୍ କରିବା। ମୁଁ ସେଠୁ କହିଲି, ମୁଁ ଏଠିକି ପାଠ ପଢ଼ିବାକୁ ଆସିଛି। ନଲେଜ ତ ଗେନ୍ କରିବି, ତା ସାଙ୍ଗରେ ପାଠ ବି ପଢ଼ିବାକୁ ଆସିଛି। ଆଉ କିଛି ପଚାରିବେ ନା ମୁଁ ଭିତରକୁ ଯିବି। ଆଉ ଜଣେ ବାହାରିକି ଆସି କହିଲେ, କ'ଣ ଏତେ ଶୀଘ୍ର ପଳେଇବ? ଆମେ ଯିବାକୁ କହିଲୁଣୁ କି? ଆମେ ତୋ ସିନିୟର, ଯେତେବେଳେ କହିବୁ ଯିବା କଥା ତୁ ଯିବୁ। ଏଠି ଠିଆ ହୋ। ଯିବା କଥା କ'ଣ କହୁଛୁ? ଆପଣ ମୋ ସିନିୟର ହୋଇଥାଇପାରନ୍ତି। ଆପଣ ମୋତେ ପଚାରିଲେ, ମୁଁ ତାର ଉତ୍ତର ଦେଲି, ଏବେ ତ ନିଶ୍ଚୟ ଯିବି। ମୁଁ ଠିଆ ହୋଇଛି ସେଠି। ଗୋଟିଏ ଝିଅ ସେଇ ପାଖ ଦେଇ କ୍ରସ୍ କଲା। ତାକୁ ଦେଖି ସମସ୍ତେ ଡାକିଲେ ପାଖକୁ। ଯେମିତି ମୋତେ ଅତି ଶ୍ରଦ୍ଧାରେ ସାର୍ ଡାକିଥିଲେ ସେମିତି ତାକୁ ମ୍ୟାଡ଼ାମ୍ ଡାକି ସମ୍ବୋଧନ କରି ଡାକିଲେ, ମ୍ୟାଡ଼ାମ୍ ଟିକେ ଶୁଣିବେ। ସେ ଝିଅ ଜଣକ ବୁଲି ଚାହିଁବାରୁ ଆଉ ଥରେ ଡାକ ଛାଡ଼ିଲେ। ସେ ଝିଅ ପଚାରିଲା, ମୋତେ ଡାକୁଛନ୍ତି କି? ସେମାନଙ୍କ ଭିତରୁ ଜଣେ ତାଚ୍ଛଲ୍ୟ କରି କହିଲା, ଆଉ ଏଠି କିଏ ମ୍ୟାଡ଼ାମ୍ ଅଛନ୍ତି କି? ଆପଣ ତ ଏବେ ଯାଉଛନ୍ତି ନା? ଆମେ ସମସ୍ତେ ଆପଣଙ୍କୁ ହିଁ ଡାକୁଛୁ। ଆପଣଙ୍କ ବିଷୟରେ କିଛି ଜାଣିବାକୁ ଇଚ୍ଛା ହେଲା ତ ସେଥିପାଇଁ ଡାକିଦେଲୁ। ସେ ଝିଅଟି ପାଖକୁ ଆସିବାରୁ ମୁଁ ଆସିଲା ବେଳେ ଯାହା ପଚାରିଲେ ତାକୁ ସେମିତି ପଚାରିଲେ। ସେ ଝିଅଟି ସେମିତି ମୁହଁ ତଳକୁ କରି ଠିଆ ହୋଇଥାଏ। ଆଉ ଜଣେ ପଚାରିଲା, ତୁମକୁ ତୁମ ନାଁ ପଚାରୁଛୁ ପରା? ସେ ଝିଅଟି ମୁହଁ ତଳକୁ କରି ଲିଲି ନାୟକ କହିଲା। ସେ ତା ଉତ୍ତର ଦେଇ ସାରିଲା ପରେ ଆଉ ଜଣେ କହିଲା, ତୁମ ଘର ଏଇ ପାଖରେ ନା କୋଉଠୁ ଦୂରରୁ ଆସିଛୁ ବୋଲି ପଚାରିଲା। ଲିଲି, ନା ମୋର ଘର ଟିକେ ଦୂର ହେବ। ମୋ ଭାଇ ଛାଡ଼ିବାକୁ ଆସିଥିଲେ। ମୋତେ ମୋ ଭାଇ ସବୁଦିନ ନେବା ଆଣିବା କରିବେ। ତା ଭିତରୁ ଜଣେ କହିଲା, ଆମେ ତୁମ ଭାଇଙ୍କ କଥା ପଚାରୁନୁ ମା, ତୁ ତୁମ ମା କଥା ପଚାରୁଛୁ। ନୂଆ ଆସିଛ ତ ଆମ କଲେଜକୁ, ସେଥିପାଇଁ ତୁମ ଇଣ୍ଟ୍ରୋଡକ୍ସନ୍ ନେଉଥିଲୁ। କେଉଁଥିରେ ପଢ଼ିବ, ସାଇନ୍ସ ନା ଆର୍ଟ୍ସ? ଲିଲି, ମୁଁ ସାଇନ୍ସରେ ଆଡ଼ମିସନ୍ କରିଛି। ଲିଲିର କଥା ନ ସରୁଣୁ ଆଉ ଜଣେ କହିଲା, ଦେଖ ଏଇ ପିଲା ବି ସାଇନ୍ସରେ ଆଡ଼ମିସନ୍ କରିଛି। ସେ ବି ଏବେ ଆସି କଲେଜରେ ପହଞ୍ଚିଲା। ଆମେ ବି ତାକୁ ସ୍କାନିଂ କରୁଥିଲୁ। ତୁମକୁ ଯେମିତି ପଚାରିଲୁ ତାକୁ ବି ସେମିତି ପଚାରିଲୁ। ସେ ବି ସେମିତି ଠିକ୍ ଉତ୍ତର ଦେଇଥିଲା। ଦ୍ୱିତୀୟ ଅଧ୍ୟାୟ ସମାପ୍ତ ହୋଇଛି।